ହ୍ୟାଲୋ, ମୋ ନାଁ ବିଭୂତି କୁମାର ଜେନା। ମୁଁ ଓଡ଼ିଶା କଟକ ଓଡ଼ିଶାରେ ରହୁଛି। ଏ ଭିଜନ ବିଷୟରେ ମୁଁ ଅନଲାଇନ୍ ପ୍ଲାଟଫର୍ମରୁ ଜାଣିବାକୁ ପାଇଲି। ତାପରେ ମୁଁ ଏ ଭିଜନ ଜଏନ୍ କଲା ପରେ ଏ ଭିଜନରେ ମୋତେ ବହୁତ ସାରା ମଡ଼େଲ ପଢ଼ା ହେଇଛି, ଯେମିତିକି ନେଟୱାର୍କିଂ, CCNA, ଭର୍ଚୁଆଲାଇଜେସନ୍, ୱିଣ୍ଡୋଜ୍ ଆଡ଼ମିନିଷ୍ଟ୍ରେସନ୍, ସବୁ ପଢ଼ା ହେଇଛି। CCNAରେ ନେଟୱାର୍କିଂ, ସୁଇଚେସ୍, ରାଉଟିଂ ପ୍ରୋଟୋକଲ୍ସ, ଆଉ ଭର୍ଚୁଆଲାଇଜେସନ୍ରେ VMware ଇନଷ୍ଟଲେସନ୍, ୱିଣ୍ଡୋଜ୍ ଇନଷ୍ଟଲେସନ୍, ଲିନକ୍ସ ଇନଷ୍ଟଲେସନ୍, ଏସବୁ ପଢ଼ା ହେଇଛି। ଆଉ ୱିଣ୍ଡୋଜ୍ ଆଡ଼ମିନିଷ୍ଟ୍ରେସନ୍, ୱିଣ୍ଡୋଜ୍ କନଫିଗରେସନ୍, ଟ୍ରବଲ୍ ସୁଟିଂ ୱିଣ୍ଡୋଜ୍, ନେଟୱାର୍କରେ ନେଟୱାର୍କ ଟ୍ରବଲ୍ ସୁଟିଂ ସବୁ ମୋତେ ପଢ଼ା ହେଇଛି। ତାପରେ ଆଙ୍କ ପ୍ଲେସମେଣ୍ଟ ମାଧ୍ୟମରେ ମୁଁ କୋଲକାତାରେ ଏକ କମ୍ପାନୀରେ ଇଣ୍ଟରଭ୍ୟୁ ଦେଲି ଓ ସେଠାରେ 2.4 ଲକ୍ଷ ପର ଆନମ୍ର ପ୍ୟାକେଜ୍ ହାସଲ କଲି। ଏଣୁ ଏଥିପାଇଁ ମୁଁ ଏ ଭିଜନର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଉଛି। ଥ୍ୟାଙ୍କ ୟୁ ଫର ହେଲ୍ପ।